ଭାରତର ଧୂଆଁଧାର ବ୍ୟାଟିଂରେ କଙ୍ଗାରୁ ଦଳ ଚିତପଟାଙ୍ଗ। ଭାରତ 9 ୱିକେଟ୍ରେ ଶେଷ ଦିନିକିଆ ମ୍ୟାଚ୍କୁ ଜିତି ନେଇଛି। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂ। ସିଡନୀରେ 33ତମ ଶତକ ହାସଲ କଲା ରୋହିତ ଶର୍ମା ଏବଂ ରନ୍ ମେସିନ୍ ବିରାଟ କୋହଲି 74 ରନ୍ର ଅର୍ଦ୍ଧଶତକ ଇନିଂସ ଖେଳିଥିଲେ। ଦୁଇ ଜଣ ଯାକ ଧୂଆଁଧାର ବ୍ୟାଟିଂ ପ୍ରଦର୍ଶନ କରି ଅଲବିଦା ଜଣାଇଲେ ସିଡନୀ ତଥା ଅଷ୍ଟ୍ରେଲିଆ ମାଟିକୁ। ଟିମ୍ ଇଣ୍ଡିଆ ଆଗରେ କଙ୍ଗାରୁ ଦେଶ ଦେଖିବାକୁ ଗଲେ 237 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ 38 ଓଭର 4ଟି ବଲ୍ ଖେଳି ମାତ୍ର ସୁମନ ଗିଲ୍ର ଗୋଟିଏ ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତେଣୁ 9 ୱିକେଟ୍ରେ ଏହି ଶେଷ ତଥା ଅନ୍ତିମ ଦିନିକିଆ ମ୍ୟାଚ୍କୁ ଜିତି ନେଇଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଉଥିବା ବେଳେ ଅଷ୍ଟ୍ରେଲିଆ ଆଗରେ 2-0 ଆଗୁଆ ରହିଥିବା ବେଳେ 3 ତଥା ଅନ୍ତିମ ଦିନିକିଆ ମ୍ୟାଚ୍ ସିଡନୀରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ମିଚେଲ୍ ମାର୍ଶ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳର ଟପ୍ ଅର୍ଡର ବ୍ୟାଟର ଭଲ ଆରମ୍ଭ ଦେବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ଦେଖିବାକୁ ଗଲେ 28 ରନ୍ କରି ଆଉଟ୍ ହୋଇଥିଲେ ଟ୍ରାଭିସ୍ ହେଡ୍ ଏବଂ ଏହାପରେ ଗୋଟେ ପରେ ଗୋଟେ ୱିକେଟ୍ ହରାଇ ପେଭିଲିୟନକୁ ଫେରି ଯାଉଥିଲେ। ଦେଖିବାକୁ ଗଲେ 46 ଓଭର 2ଟି ବଲ୍ ଖେଳି 236 ରନ୍ କରି ଅଲ୍ ଆଉଟ୍ ହୋଇଥିଲା କଙ୍ଗାରୁ ଦେଶ। ଗୋଟିଏ ଛକାରେ ୱାର୍ଲଡ କପ୍ ଜିତାଇ ନାହିଁ ତଥା ଗମ୍ଭୀର ସେନା ଦେଖିବାକୁ ଗଲେ ହର୍ଷିତ ରାଣା ସେ 4ଟି ୱିକେଟ୍ ନେଇଥିଲେ ଏବଂ କୁଲଦୀପ ଯାଦବ ଗୋଟିଏ ୱିକେଟ୍ ପାଇଥିଲେ। ପ୍ରସିଦ୍ଧ କୃଷ୍ଣ 2ଟି ୱିକେଟ୍ ପାଇଥିଲେ। ଟିମ୍ ଇଣ୍ଡିଆ ପଟରେ ଦେଖିବାକୁ ଗଲେ ରୋହିତ ଶର୍ମା 121 ଏବଂ ବିରାଟ କୋହଲି 74 ରନ୍ ଇନିଂସ ଖେଳିଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ଅତି ସହଜରେ ଜିତି ନେଇଥିଲା। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି